Hey guys, welcome to my mini vlog. ଆଜି ହେଉଛି ଶୁକ୍ରବାର। ଇଚ୍ଛା ହେଲା ଟିକେ ମାଛ ଖାଇବାକୁ, ସେଥିପାଇଁ ଆମ ଡ୍ରାଇଭର ଭାଇଙ୍କୁ କହିଲି ମାଛ ଆଣିଦେବାକୁ। ସେ ମାଛ ଆଣିଦେଲେ। ମାଛ ଆଣି ସାରିଲା ପରେ ମୁଁ ତାକୁ ଭଲସେ ଧୋଇଦେଲି। ଭଲସେ ଧୋଇ ସାରିକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ କିଛି ମିଶାଇକି ମିକ୍ସ କରିକି ରଖିଦେଲି। ଆଜି ଯେହେତୁ ଶୁକ୍ରବାର, ସେଥିରେ ଲେମ୍ବୁ ପଡ଼ିବନି, ସେଥିପାଇଁ ସୋରିଷ ତେଲ ମିକ୍ସ କରିକି ମୁଁ କିଛି ସମୟ ରଖିଦେଲି ତାକୁ। ତାପରେ ମାଛକୁ ଫ୍ରାଏ କରିଦେଲି। ମାଛକୁ ଫ୍ରାଏ କରିସାରିଲା ପରେ ମସଲା ପାଇଁ ରେଡ଼ି କରି ତାପରେ ମୁଁ ମସଲାକୁ ପେଷ୍ଟ କରିବା ପାଇଁ ରେଡ଼ି କଲି। ସେଥିରେ ଗୋଟା ଜିରା, ଗୋଟା ସୋରିଷ, ରସୁଣ, ଅଦା, କଞ୍ଚା ଲଙ୍କା ଦେଇକି ମୁଁ ପେଷ୍ଟ କଲି। ଏବେ ମୋର ରେଡ଼ି ହେଇଗଲା ପେଷ୍ଟ। ତାପରେ ମୁଁ ତରକାରୀ ପାଇଁ ପ୍ରସ୍ତୁତ କଲି। ଆକ୍ଚୁଆଲି ଆଜି ହେଉଛି ଶୁକ୍ରବାର, ସେଥିପାଇଁ ମୋ ମାଛ ତରକାରୀରେ ନା ଖଟା ମିଶିବ, ନା ଟମାଟୋ ମିଶିବ, କିଛି ବି ମିଶିବନି। ସେଥିପାଇଁ ମୋ ତରକାରୀ ଦେଖିବାକୁ ଫିକା ଫିକା ଲାଗୁଛି। ଦେଖିବା ଖାଇବା କେମିତି ଲାଗୁଛି। ଫିର୍ ବି କ'ଣ କରିବା, ଆଡ଼ଜଷ୍ଟ କରିଦେବା ଆଉ ବିନା ଖଟାରେ। ବିନା ଖଟାରେ ବି ମାଛ ତରକାରୀ ସୋରିଷରେ କଲେ ବହୁତ ଭଲ ଲାଗେ, କିନ୍ତୁ ମୋତେ ଟିକେ ଖଟା ମିଶିଲେ ଭଲ ଲାଗେ। ଶୁକ୍ରବାର ବୋଲି ସେଥିପାଇଁ ମୁଁ ଖଟା ବି ପକାଇ ପାରୁନି। ଏବେ ମୋର